ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଖୁବ୍ ଜଣାଶୁଣା ବ୍ୟକ୍ତି ହେଉଛନ୍ତି ଭିକାରୀ। ସ୍ଥାନୀୟ ଅଞ୍ଚଳରେ ସମସ୍ତେ ତାଙ୍କୁ କ୍ୟାଲେଣ୍ଡର ମ୍ୟାନ୍ ଭାବେ ଜାଣନ୍ତି। ଜନ୍ମରୁ ଯଦିଓ ସେ ଦୃଷ୍ଟିହୀନ, ତଥାପି ଜଣେ ସାଧାରଣ ମଣିଷଠାରୁ କୌଣସି ବି ଗୁଣରେ କମ୍ ନୁହନ୍ତି। ବର୍ଷ ତମାମ ବିଭିନ୍ନ ପ୍ରକାର କ୍ୟାଲେଣ୍ଡର, ରାଶିଫଳ ପୁସ୍ତିକା, ପଞ୍ଜିକା ଆଦି ବୁଲି ବୁଲି ବିକ୍ରି କରିଥାନ୍ତି। ଭଞ୍ଜନଗର ବସ୍ଷ୍ଟପ୍ରେ ଠିଆ ହୋଇ ଏବଂ ଆସୁଥିବା ଯାତ୍ରୀବାହୀ ବସ୍ରେ ଚଢ଼ି କ୍ୟାଲେଣ୍ଡର ବିକ୍ରି କରିଥାନ୍ତି। ଦୀର୍ଘ 45 ବର୍ଷ ହେଲା ସେ ଭଞ୍ଜନଗରରେ ଏଭଳି ବ୍ୟବସାୟ କରିଆସୁଛନ୍ତି। ସେ ଆଶାବାଡ଼ି ସାହାଯ୍ୟରେ ବିଭିନ୍ନ ସ୍ଥାନରେ ପହଞ୍ଚି ପାରନ୍ତି ଏବଂ ପାଟି ଶବ୍ଦ ଶୁଣି ଲୋକମାନଙ୍କୁ ଚିହ୍ନି ପାରନ୍ତି, ଏପରିକି ବସ୍ ହର୍ନ ଶୁଣି ବସ୍ର ନାମ କହିଦିଅନ୍ତି। ହଁ, ମୁଁ କ୍ୟାଲେଣ୍ଡର ବିକୁଛି, ଗାଡ଼ିରେ ବିକୁଛି, ସାଇ ସାଇ ବୁଲୁଛି, 45 ବର୍ଷ ହେଲା ବେପାର କରୁଛି ଆଜ୍ଞା ପିଲାରୁ। ଆଉ ଏମିତି ଆଜ୍ଞା ବଞ୍ଚୁଛି, କେଉଁଦିନ ବିକା ହେଉଛି, କେଉଁଦିନ ନାହିଁ, ଯେଉଁଦିନ ବିକା ହେଲା ବଞ୍ଚିଲି, ଯେଉଁଦିନ ନହେଲେ ନାହିଁ। ଲକଡାଉନରେ ଆଜ୍ଞା 6 ମାସ ଘରେ ଥିଲି, ସବୁ ଏମିତି ଆଜ୍ଞା ଚାଲିଛି ଆଉ, କେଉଁଦିନ ଖାଇଲେ କେଉଁଦିନ ନାହିଁ। ଏମିତି ଆଜ୍ଞା ଉଣ୍ଡାଜରେ ଆପଣମାନେ ଆଜ୍ଞାମାନଙ୍କୁ ପଚାରୁଛି ଆଜ୍ଞା କେଉଁ ରାସ୍ତା କୁଆଡ଼େ ବୋଲି ପଚାରୁଛି, ପଚାରି ଯାଇକି ବିକୁଛି ଆଉ। ନିଜ ଗାଁ ବଡ଼ବୋର ସିଂରୁ ସକାଳୁ ନିତ୍ୟକର୍ମ ସାରି ନିଜ କାନ୍ଧରେ ଗଳା ବ୍ୟାଗଟି ପକାଇ ବସ୍ରେ ଚଢ଼ିବା କ୍ଷଣି ନିଜ ବ୍ୟବସାୟ ଆରମ୍ଭ କରିଦେଇଥାନ୍ତି। କିଛି ଗଳିକନ୍ଦିରେ ମଧ୍ୟ ବୁଲି ବୁଲି ବିକ୍ରି କରନ୍ତି ବେକାରୀ। ଏଥିରେ ଦିନକୁ 150-200 ଟଙ୍କା ରୋଜଗାର ହୁଏ, ସେଥିରେ ପରିବା ଚଳେ ଆଉ ଦିନେ ଦିନେ ବ୍ୟବସାୟ ପୁରା ଠମ୍। ମଧ୍ୟାହ୍ନରେ ମନ୍ଦିର ଭୋଗ ଖାଇ ଦିନ କାଟନ୍ତି ଭିକାରୀ। ଅଭାବ ଅନଟନରେ ଥିଲେ ମଧ୍ୟ କେବେ ବି ଭିକ୍ଷାବୃତ୍ତି ପାଇଁ ମନ ବଳେଇଥାନ୍ତି। ନିଜେ ରୋଜଗାର କରି କମ୍ ପାଇଲେ ମଧ୍ୟ ସେ ଆତ୍ମସନ୍ତୋଷ ପାଉଥିବା ପ୍ରକାଶ କରିଛନ୍ତି। ଭିକ ମାଗିବାକୁ ମୋତେ ଆଜ୍ଞା ଭଲ ନାହିଁ, ଭିକ ମାଗିବାକୁ ଗୁଣା, ପିଲାରୁ ତ ଆଜ୍ଞା ବେପାର କରୁଛି ଆଉ ଭିକ ମାଗିଲେ ଲାଭ କ'ଣ, ସମସ୍ତଙ୍କୁ ବାବୁ ଆଜ୍ଞା କହିକିରି କାଣେ କାହୁ ଭିକ ମାଗିବି। ମୋ ଭାଇ ମୋ ବୋଉ ଭଳିଆ ଅନ୍ଧ ଭାଇମାନେ ଅଛନ୍ତି, ତାଙ୍କେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ମୋତେ ଭିକ୍ଷା ମାଗିଲେ ଆଜ୍ଞା ଲାଜ ଲାଗୁଛି, ଘୃଣା ଲାଗୁଛି, ମୁଁ ମାଗୁନି, ଆଉ ଯାହା ମିଳିବ ବେପାରରୁ ମୁଁ ବଞ୍ଚୁଛି ଆଉ। କେବେ କେହି ସହାନୁଭୂତି ଦେଖାଇ ଟଙ୍କା ଦେଲେ ଭିକାରୀ ତାହାକୁ କେବେ ଗ୍ରହଣ କରନ୍ତିନି। ଭିକାରୀଙ୍କ ଏଭଳି ଗୁଣ ଯୋଗୁଁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ବ୍ରହ୍ମପୁର ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।